এটা কি বেশ বাঙ্ক চূড়া বেশ বাঙ্ক চূড়া सुना पड़े
ચૂડા બેસો બાંકો ચૂડા
ଏଇଠି ଭିଡ଼ ହେଇଯାଇଛି ମୁଁ କ'ଣ କରିବି? ସାଦ ବେଶ ସାଦ। ଏଇଟା କି ବେଶ? ବାଙ୍କ ଚୂଡ଼ା ବେଶ, ବାଙ୍କ ଚୂଡ଼ା। ଫାଙ୍କାରେ ଠିଆ ହୁଅ, ସେ ସୁନା ପଳେଇଲାଣି କୁଆଡ଼େ। ରୁହ ଟିକେ, ଆମେ ଟିକେ ଭିଡ଼ିଓଟା କରୁଛି କରିଦିଏ।
ଟିକେ ଜୁଆରେ ଏଠି ଭିଡ଼ ହେଇଯାଇଛି କ'ଣ କରିବି ସାଧା ବେଶ ସାଧା ଏଇଟା କି ବେଶ ବାଙ୍କ ଚୂଡ଼ା ବେଶ ବାଙ୍କ ଚୂଡ଼ା ସୁନା ପଳେଇଲାଣି କୁଆଡ଼େ।
ଚୁଡ଼ା ବେଶ ବାଙ୍କ ଚୁଡ଼ା ଫାଙ୍କାରେ ଠିଆ ହୁଅ ସେ ସୁନା ପଳେଇଲାଣି କୁଆଡେ
ଚୁଡ଼ା ବେଶ ବାଙ୍କ ଚୁଡ଼ା ଆସ। ଆସ। ଫାଙ୍କାରେ ଠିଆ ହୁଅ, ସେ ସୁନା ପଳେଇଲାଣି କୁଆଡେ।
ଏଇଠି ଭିଡ଼ ହେଇଯାଇଛି ସାଧ ବେଶ ସାଧ। ଏଇଟା କି ବେଶ? ବାଙ୍କ ଚୂଡ଼ା ବେଶ, ବାଙ୍କ ଚୂଡ଼ା।
ଜାଗାରେ ଠିଆ ହୁଅ, ସେ ସୁନା ପଳେଇଲାଣି କୁଆଡେ। ରୁହ ଟିକେ, ମୁଁ ଟିକେ ଭିଡିଓଟା କରୁଛି କରିଦିଏ।
এটা কি বেছো মাংস চূড়া বেছো মাংস চূড়া আসো আসো ଫାଙ୍କାରେ ଠିଆ ହୁଅ ସେ ସୁନା ପଳେଇଲାଣି କୁଆଡେ।